ହକି ବିଶ୍ୱକପ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ ମୁକାବିଲାକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କ'ଣ ରହିବ ଦଳର ରଣନୀତି, କେମିତି ଟାର୍ଗେଟ୍ ନେଇ ମୈଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ, ଏ ସମ୍ପର୍କରେ ଭାରତର ପୂର୍ବତନ ହକି କ୍ୟାପ୍ଟେନ୍ ଦିଲୀପ ତିର୍କୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର କଳିଙ୍ଗ ଟିଭି ରିପୋର୍ଟର ଦୀପକ ସାମଲ। ହକି ବିଶ୍ୱକପ୍ର ଶେଷ ପୁଲ୍ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଟିମ୍ ଇଣ୍ଡିଆର ଆଜିର ରଣନୀତି କ'ଣ ରହିବ ସେ ନେଇ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ସାର୍ କଳିଙ୍ଗ ଟିଭି ସ୍ୱାଗତ। ସାର୍, ଆଜିର ମ୍ୟାଚ୍କୁ ନେଇ ଆପଣ କିଭଳି ଆଶାବାଦୀ ଅଛନ୍ତି ଆଉ କ'ଣ ରହିବ ରଣନୀତି? ନିଶ୍ଚୟ କ୍ରୁସିଆଲ୍ ମ୍ୟାଚ୍ ଥିବ, କାହିଁକି ଅନ୍ୟ ସାଇଡ଼୍ରେ ବେଲଜିୟମ ସେମାନେ ବି ଯେ ସାଉଥ୍ ଆଫ୍ରିକା ସାଙ୍ଗରେ ଯେଉଁ ମ୍ୟାଚ୍ ଅଛି ସେମାନେ ବି ଜିତିକି ଟପ୍କୁ ହେବାକୁ ଚେଷ୍ଟା କରିବେ। ଏବଂ ସେ ଦୃଷ୍ଟିରୁ ଯଦି ମୁଁ କହିବି, ଆମ ଇଣ୍ଡିଆନ୍ ହକି ଟିମ୍ ବେଟର୍ ସାଇଡ଼୍ରେ ଅଛନ୍ତି ଏବଂ କାନାଡ଼ାକୁ ମୋ ମତରେ ଜଷ୍ଟ ଜିତିବାର ଅଛି। ଏବଂ ଯେଉଁ ହିସାବରେ ଇଣ୍ଡିଆନ୍ ହକି ଟିମ୍ ଖେଳୁଛନ୍ତି, ଡିଫେନ୍ସରୁ ଆରମ୍ଭ କରି ବା ଫର୍ୱାର୍ଡ଼ ପର୍ଯ୍ୟନ୍ତ ମୋ ମତରେ ଭଲ ପରଫର୍ମାନ୍ସ କରୁଛନ୍ତି, ଯେତେ ବି ମ୍ୟାଚ୍ ଖେଳୁଛନ୍ତି ଭଲ ଖେଳୁଛନ୍ତି, ଏବଂ ସେଇ ହିସାବରେ ଏଇ ଆଟାକ୍ ସିଷ୍ଟମ୍ଟା ରଖିବେ ଆଉ ରୋଟେଟ୍ କରିକି ୱିଙ୍ଗ ଦୁଇ ସାଇଡ଼୍କୁ ଯଦି ୟୁଜ୍ କରିକି ଖେଳିବେ ମୋ ମତରେ ବହୁତ ଭଲ ପରଫର୍ମାନ୍ସ ରହିବ। ମୁଁ ଆଶା କରୁଛି ନିଶ୍ଚୟ ଟିମ୍ଟା ଜିତିବ ବୋଲି। କିନ୍ତୁ ଆମେ ସେଇ ହିସାବରେ ଆମେ ଦେଖିବା, ଯେହେତୁ କାନାଡ଼ା ମଧ୍ୟ ଚାହିଁବ, ଆମେ ଆଗରେ ଯେତେ ବି ଆମେ ଦେଖିଛୁ କାନାଡ଼ା ସାଙ୍ଗରେ ସଦାବେଳେ କ୍ଲୋଜ୍ ମ୍ୟାଚ୍ ହେଇଛି, ସୋ ସେ ହିସାବରେ କାନାଡ଼ାମାନଙ୍କୁ ଇଜି ଭାବିବା କଥା ନୁହଁ। ଆରମ୍ଭରୁ ଆମକୁ ସେ ହିସାବରେ ପ୍ରିପେୟାର କରିକି ଆମେ ଆଟାକିଂ ଖେଳ ଖେଳିକି ଟପ୍ ହେବା ପାଇଁ ଚେଷ୍ଟା କରିବା। ସାର୍, କାନାଡ଼ାକୁ ଆମେ ଦୁର୍ବଳ ଟିମ୍ ଭାବିବା କି, ଯେହେତୁ ଗତ କିଛି ମ୍ୟାଚ୍ ଦେଖିଛନ୍ତି ଆର୍ଜେଣ୍ଟିନା ଯଦି ଫ୍ରାନ୍ସରୁ ହାରିପାରୁଛି, ତେବେ କାନାଡ଼ାକୁ ସେତିକି ଦୁର୍ବଳ ଟିମ୍ ଭାବିବା କି? ଦେଖନ୍ତୁ, ଗୁଡ଼ାଏ ଏଭଳି ଟିମ୍ ଅଛନ୍ତି ଏଇ ଟୁର୍ଣ୍ଣାମେଣ୍ଟ ଏଇ ୱାର୍ଲଡ଼ କପ୍ରେ ଯିଏକି ରାଙ୍କିଙ୍ଗରେ ଲୋୟର ଥାଇକି ମଧ୍ୟ ସେମାନେ ଭଲ ପରଫର୍ମାନ୍ସ କରିଛନ୍ତି, ସରପ୍ରାଇଜ୍ ଦେଇଛନ୍ତି ଟିମ୍ମାନଙ୍କୁ। ତ ଆଜି ମଧ୍ୟ ମୁଁ ଦେଖୁଛି, କାଲି ମଧ୍ୟ ଆମେ ଆପଣ ଦେଖିଥିବେ କି ଆର୍ଜେଣ୍ଟିନାକୁ ଫ୍ରାନ୍ସ ଅଲିମ୍ପିକ୍ ଚାମ୍ପିଅନ୍ ଆଉ ଗୋଟେ ଲୋୟର ଟିମ୍ 5-3 ବିଟ୍ କରିବା, ଏଇଟା ଆଶ୍ଚର୍ଯ୍ୟଜନକ କଥା। ସେ ସେଇ ହିସାବରେ ଲୋୟର ଟିମ୍ମାନଙ୍କୁ ଭଲ ପରଫର୍ମାନ୍ସ କରୁଛନ୍ତି ଏଇ ଟୁର୍ଣ୍ଣାମେଣ୍ଟରେ। ସୋ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବାର ନାହିଁ ୱିକ୍ ଟିମ୍କୁ, ଏବଂ କାନାଡ଼ା ସାଙ୍ଗରେ ମୋ ମତରେ କରିବାର ହିଁ ନାହିଁ। ଲିଗ୍ର ଲାଷ୍ଟ ମ୍ୟାଚ୍ ଜିତିଲେ ଆମେ ଡାଇରେକ୍ଟ ଟପ୍ ହେବୁ, ଡାଇରେକ୍ଟ କ୍ୱାଲିଫାଇ କରିବୁ, ଏଇ ଆଶାରେ ଖେଳିବା କଥା। ସାର୍, ଆଜିର ମ୍ୟାଚ୍ ଯଦି ବେଲଜିୟମ ଜିତିବ ସେପଟେ ଇଣ୍ଡିଆ ମ୍ୟାଚ୍ ଡ୍ର ହେବ, ତେବେ କ୍ୱାର୍ଟର ଫାଇନାଲକୁ କିଏ ଯିବ? ଡେଫିନେଟଲି ଚାନ୍ସେସ୍ ବେଲଜିୟମ ରହିବ, କାହିଁକି ଆମେ ଦୁଇଟା ମ୍ୟାଚ୍ ଆମେ ଡ୍ର କରୁଛୁ ଏବଂ ଦୁଇଟା ମ୍ୟାଚ୍ ବେଲଜିୟମ ଜିତିବ, ତାହେଲେ ବେଲଜିୟମ ଡେଫିନେଟଲି କଲିବ। ମୋ ମତରେ ଏ ସିଚୁଏସନ୍ ଆସିବନି, ଇଣ୍ଡିଆନ୍ ହକି ଟିମ୍ ହକି ଇଣ୍ଡିଆ ନିଶ୍ଚୟ ଆଜି ମ୍ୟାଚ୍ର ଭଲ ପରଫର୍ମାନ୍ସ କରୁଛନ୍ତି। ଆଉ ଆଗର ଯେଉଁ ପଏଣ୍ଟ ଟେବୁଲ୍କୁ ଦେଖିକି ନିଶ୍ଚୟ ପ୍ଲାନିଂ କରିଥିବେ, ମୋ ମତରେ ଇଣ୍ଡିଆନ୍ ଟିମ୍ ଏଗ୍ରେସିଭ୍ ହୋଇକି ଖେଳିଲେ, ନର୍ମାଲ୍ ଖେଳ ଖେଳିଲେ ନିଶ୍ଚୟ ଆମେ ବିଟ୍ କରିବୁ। ସାର୍, ଦଳର ଟିମ୍ ଇଣ୍ଡିଆର କିଛି ଚେଞ୍ଜେସ୍ ଆବଶ୍ୟକ ରହିଛି କି ଆଜି ଦିନରେ? ବର୍ତ୍ତମାନ ସୁଦ୍ଧା ଆମର ୟଙ୍ଗ ଖେଳାଳିମାନେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ଆମର ବରୁଣ ହେଲା, ଶର୍ମା ହେଲା, ଉପାଧ୍ୟା, ବୀରେନ, ଶ୍ରୀଜେ ସମସ୍ତେ ଭଲ ପରଫର୍ମାନ୍ସ କରୁଛନ୍ତି ଏବଂ କ୍ୟାପ୍ଟେନ୍ ମନପ୍ରୀତ। ସୋ ଓଭରଅଲ୍ ମୋ ମତରେ ଯେଉଁ ହିସାବରେ ଚାଲୁଛି, ଯେଉଁ ସ୍ପିଡ଼୍ରେ ଖେଳୁଛନ୍ତି, ପ୍ରତି କ୍ୱାର୍ଟର୍ରେ ତାଙ୍କ ପରଫର୍ମାନ୍ସକୁ ମେଣ୍ଟେନ୍ କରିବାକୁ ପଡ଼ିବ। ବେଲଜିୟମ ମ୍ୟାଚ୍ ଯଦି ଆମେ ଦେଖିବା, ଫାର୍ଷ୍ଟ ଟୁ କ୍ୱାର୍ଟର୍ ବେଲଜିୟମ ଅପର ହ୍ୟାଣ୍ଡ ଏଠି ଖେଳୁଥିଲା, ସେକେଣ୍ଡ ହାଫ୍ରେ ଆମେ କମ୍ବ୍ୟାକ୍ କରିକି ଆମେ ଅପର ହ୍ୟାଣ୍ଡ ଖେଳୁଛୁ। ଆଉ ସେ ସମୟରେ ଆମେ ମ୍ୟାକ୍ସିମମ୍ ଆମକୁ ଡିପ୍ ଭିତରେ ପେନେଟ୍ରେସନ୍ ମିଳିଛି, ଡିପ୍ ଭିତରକୁ ଆମେ ଯାଇଛୁ ଏବଂ ସକ୍ସେସ୍ ବି ହୋଇଛୁ। କିନ୍ତୁ ଆମକୁ ଚେଷ୍ଟା କରିବାର ଅଛି କି ପ୍ରତି କ୍ୱାର୍ଟର୍ରେ କେମିତି ଭାବରେ ଆମେ ବାଲାନ୍ସ ମ୍ୟାଚ୍ ହେଇ ଖେଳିବା, ସେଇଟା ଆମକୁ ଦେଖିବାର ଅଛି। ସାର୍, ମ୍ୟାଚ୍ର ଶେଷ କେଇ ମିନିଟ୍ କେତେ ଗୁରୁତ୍ୱପୂର୍ଣ୍ଣ? ଆମ ପାଇଁ ସଦାବେଳେ ସବୁ କ୍ୱାର୍ଟର୍, ସେକେଣ୍ଡ କ୍ୱାର୍ଟର୍ କୁହନ୍ତୁ ୟା ଲାଷ୍ଟ କ୍ୱାର୍ଟର୍, ସଦାବେଳେ 3-4 ମିନିଟ୍ ବହୁତ ଇମ୍ପୋର୍ଟାଣ୍ଟ କ୍ରୁସିଆଲ୍ ମିନିଟ୍ଟା ରହିଥାଏ ଏବଂ ଆମକୁ ଜଗି ବି ଖେଳିବାର। ଯଦି ଅପୋନେଣ୍ଟ ଟିମ୍ ଯଦି ଲୁଜ୍ କରୁଛେ ସେଇ ହିସାବରେ ସେମାନେ ପ୍ରେସର୍ କରିଥାନ୍ତି ଏବଂ ଆଟାକ୍ ଉପରେ ସେମାନେ ଅଲ୍ ଆଉଟ୍ ଯାଇବାକୁ ଚେଷ୍ଟା କରନ୍ତି, ତାଙ୍କର ଆଉ କିଛି ନାହିଁ। ସୋ ସେ ଦୃଷ୍ଟିରୁ ମୋ ମତରେ ଆମକୁ ଜଗି ଖେଳିବାର ଅଛି, 60 ମିନିଟ୍ ଧ୍ୟାନ ଦେଇକି ଜଗି ଖେଳିବାର ଅଛି। ସାର୍, ଟିମ୍ ଇଣ୍ଡିଆକୁ କ'ଣ ଶୁଭେଚ୍ଛା ଦେବେ? ଲିଗ୍ର ଆଜି ଲାଷ୍ଟ ମ୍ୟାଚ୍ କାନାଡ଼ା ସାଙ୍ଗରେ, ଆମ ସମସ୍ତଙ୍କ ତରଫରୁ ଟିମ୍ ଇଣ୍ଡିଆକୁ ଅଲ୍ ଦି ବେଷ୍ଟ।
ଥ୍ୟାଙ୍କ ୟୁ ସାର୍। ନିଶ୍ଚିତ ଭାବରେ ଯେହେତୁ ଆଜି ଏଇଟା ପୁଲ୍ ସି ସରି ଯେହେତୁ ଆଜି ପୁଲ୍ର ଶେଷ ମ୍ୟାଚ୍ ଟିମ୍ ଇଣ୍ଡିଆ ଖେଳିବ, ତେଣୁ ଆଜିର ମ୍ୟାଚ୍ ଜିତିଲେ ସିଧାସଳଖ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ପାଇଁ ସ୍ଥାନ ପାଇବ ଟିମ୍ ଇଣ୍ଡିଆ। ଭୁବନେଶ୍ୱର ଭିଡ଼ିଓ କ୍ରାଫ୍ଟର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।